ସିଏ ଧର୍ମ ମାର୍ଗରେ କିଭଳି ଭାବେ ଜାଣିପାରିବ? ସେହି ଉପାୟ ଜାଣିବାକୁ ଆପଣଙ୍କ ଶରଣକୁ ଆସିଛି ମହାମୁନି। ମୃତ୍ୟୁ ପରେ ଆତ୍ମା ଶୁଦ୍ଧ ହେବ, ତାର ଅର୍ଥ କଣ? ବଞ୍ଚି ଆଉ ଭଗବାନ ଜନକ ମାର୍ଗକୁ ଜାଣିବାର କୌଣସି ଉପାୟ ଥିବ ଯେଭଳି ସତୀ ସାବିତ୍ରୀ ଚାହିଁଥିଲେ ବଞ୍ଚି ଥାଉ ଥାଉ ନିଜ ପତିକୁ ଭଗବାନ ଜନକ ଠାରୁ ଫେରି ଆଣିଥିଲେ। ଯେଉଁଭଳି ଋଷି ଉଦାରକଙ୍କ ମହର୍ଷି ନଚିକେତା ଚାହିଁଥିଲେ ବଞ୍ଚି ଥାଉ ଥାଉ ଜନକ